ବର୍ଷା ପରେ ବନ୍ୟା। ଯାଜପୁରର ବ୍ରାହ୍ମଣୀ ଖରସ୍ରୋତା ଓ ବୈତରଣୀ ନଦୀରେ ଜଳସ୍ତର ବଢ଼ିବା କାରଣରୁ ଯାଜପୁର ବରୀ ଓ ଦଶରଥପୁର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ବ୍ରାହ୍ମଣୀ ନଦୀ ରସୁଲପୁର ବ୍ଲକ ବନ୍ଧଡିହରେ ଘାଇ କରିଥିବା ବେଳେ ବରୀର ମାଟିଆପଡ଼ାରେ ଦୁଇଟି ଘାଇ ସୃଷ୍ଟି ହୋଇଛି, ଫଳରେ ଧାରପୁର ସାହୁପଡ଼ା ବାଲିଆ ଏସାଣପୁର ଆଦି ଅଞ୍ଚଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଖରସ୍ରୋତା ଓ ବୁଢ଼ା ନଦୀରେ ନଦୀ ବନ୍ଧ ଡେଇଁ ପାଣି ଯାଜପୁର ବ୍ଲକର ଶିବିଳିଆପଣ ଆଦି ଗ୍ରାମରେ ପଶିଛି। ଜିଲ୍ଲାର ବର୍ଷା ଓ ବନ୍ୟା କାରଣରୁ 184 ପଞ୍ଚାୟତ 724 ଗ୍ରାମର 92,000 ଲୋକେ ପ୍ରଭାବିତ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। 67 ଗ୍ରାମରେ ଲୋକେ ଜଳବନ୍ଦୀ ହୋଇଛନ୍ତି। ବିଭିନ୍ନ ଆଡ଼େ ରାସ୍ତାରେ ବନ୍ୟା ଜଳ ଚାଲୁଥିବାରୁ ଜନସାଧାରଣ ନାହିଁ ନଥିବା ହଇରାଣ ହେଉଛନ୍ତି। ପାଖାପାଖି 48,000 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନ କରିଛି ଜିଲ୍ଲା ପ୍ରଶାସନ। ଅନେକଙ୍କ ଘରେ ଚୁଲି ଜଳିନଥିବା ବେଳେ ପ୍ରଶାସନ ପକ୍ଷରୁ ସହାୟତା ମିଳିନଥିବା ବନ୍ୟା ପୀଡ଼ିତ ଅଭିଯୋଗ କରିଛନ୍ତି। ସେପଟେ ଜଳବନ୍ଦୀ ଥିବା ଲୋକଙ୍କୁ ସ୍ଥାନାନ୍ତରିତ ସହିତ ଶୁଖିଲା ଖାଦ୍ୟ ବଣ୍ଟନର ମଧ୍ୟ ବ୍ୟବସ୍ଥା କରାଯାଉଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯାଜପୁରରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।